ବୃକ୍ଷ ହିଁ ଜୀବନ। ଏହାକୁ ଦୃଷ୍ଟିରେ ରଖି ନାକ୍ଟିଦୋଳ ସ୍ନାତକ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡ୍ କ୍ରସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଚାରା ରୋପଣ କରାଯାଇଥିବା ବେଳେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ୟୁଥ୍ ରେଡ୍ କ୍ରସର ସ୍ୱେଚ୍ଛାସେବୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଟିକିରା ନଦୀ ସେତୁ ନିକଟସ୍ଥ ନାକ୍ଟିଦୋଳ ଗୋଧିଡିପ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 50ଟି ଲିମ୍ବ ଚାରା ରୋପଣ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର ସଂଯୋଜିକା ପୁଷ୍ପାଞ୍ଜଳି ରବଣା ପରିଚାଳନା କରିଥିବା ବେଳେ ଆଗାମୀ ଦିନରେ ଲୋକଙ୍କୁ ଅମ୍ଳଜାନ ଯୋଗାଇବା ଦିଗରେ ଏହି ଗଛ ଦିନେ ସହାୟକ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜେ ମିଡିଆ।